ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ୍ତ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ ଆଜିର କିଛି ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି, ତ ଲେଟ୍ ନ କରିକି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଜିନିଷ ଯଦି ଭଜା ହେଇଗଲା, ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ସିଝେଇଛି, କାହିଁକି ଆପଣମାନଙ୍କୁ ବତାଉଛି, ଚାରୁ କରିବି। ଟମାଟୋ କଞ୍ଚା ଲଙ୍କା ଖାଲି ସିଝା ହେଉଛି, ଭଜା ହେଇ ଆସିଲାଣି, ଆଉ ଟିକେ ଭାଜି ହେବ ଭଲସେ। ହଁ ହଁ ହେଇଠିକି ଦେବି, କୋବି ବିନ୍ସ ହେଇ ଆସିଲାଣି, ଆଉ ଟିକେ ଭାଜି ହେବ ଖାଇ ହେବ। ଏଠି ମୁଁ କଲମ ବସେଇଛି, କଲମ କମ୍ ପାଇଁ ଏଠି ଅଟ ଚକୁଳି ହେବ, ତାକୁ ପାଣି ଦେଇ ଗୋଳେଇ ଦେବା। ହେଇଗଲା ଅଟା ଚକୁଳି, ଏଠି ଭଜା ବସିଛି, ଟେଷ୍ଟି ହେଇଛି ବୋଲି କହୁଛି। ହଁ ସେ ନ ଖାଆନ୍ତୁ, ସେ ବଡ଼ ସାନ ମାଗିକି ଆଣିଥିଲା ଖାଇବେ ବୋଲି। କୁନି ତମେ ଖାଉନ, ଖାଉଛ? କେମିତି ହେଇଛି? ଇସ୍ କେମିତି ହେଇଛି? ନାଇଁ ଟେଷ୍ଟ କେମିତି ଅଛି? ହେଟା କୁଦି ଦେଲୁ? ଅହ କୋଉ ପଟ ଯାଉଛି ଯାଉଛି ପରା you
ଏଇ କଡ଼େଇ ବସିଛି ବାଇଗଣ ଆସିଲା ହୋଇଗଲାଣି ବାଇଗଣ ବାଇଗଣ ଭଜା ରେଡ଼ି ନାସ୍ତା ପାଇଁ ଅଟା ଚକୁଳି ଏଇଟ୍ ଏଇଟ୍ ଟିକି ଦେଉ ଟିକେ ଲୁଗାଟାକୁ ହଉ ଖାଇବା ଖାଇବା ଡେବାଙ୍ଗ ଛାଡ଼ି ଦେଇକି ଆସିବ ଏଇଟା